ଆଜି ଶୁଣିବା ଶରତ କୁମାର ମହାନ୍ତିଙ୍କର ରଚନା ଛୋଟ ହିଁ ସୁନ୍ଦର। ବିଂଶ ଶତାବ୍ଦୀ ଆରମ୍ଭରୁ ବିଜ୍ଞାନ ରହସ୍ୟବାଦ ଆଡ଼କୁ ଢଳିଛି, ତେବେ ଏଥିପ୍ରତି ଜ୍ଞାନୀଜନଙ୍କ ଦୃଷ୍ଟି ଆକର୍ଷିତ ହେବା ପାଇଁ ଅର୍ଦ୍ଧ ଶତାବ୍ଦୀରୁ ଅଧିକ ସମୟ ବିତିଗଲା। ରହସ୍ୟବାଦ ଆଡ଼କୁ ଢଳିବା ସହିତ ବିଂଶ ଶତାବ୍ଦୀର ବିଜ୍ଞାନ ଦୃଷ୍ଟି ସାମଗ୍ରିକ ଭାବେ ଜଗତକୁ ଦେଖିବା ପାଇଁ ଆଗ୍ରହୀ ହୋଇଛି। ପୂର୍ବ ଶତାବ୍ଦୀମାନଙ୍କରେ ବିଜ୍ଞାନ ସହିତ ରହସ୍ୟବାଦର ଅହିନକୂଳ ସମ୍ପର୍କ ଥିଲା। ସପ୍ତଦଶରୁ ଉନବିଂଶ ଶତାବ୍ଦୀ ପର୍ଯ୍ୟନ୍ତ ବିଜ୍ଞାନୀମାନେ ଜଗତକୁ ସାମଗ୍ରିକ ଦୃଷ୍ଟିରେ ଦେଖିବା ବଦଳରେ ଖଣ୍ଡିତ ଦୃଷ୍ଟିରେ ଦେଖିଥିଲେ। ବିଂଶ ଶତାବ୍ଦୀରେ ବିଜ୍ଞାନ ଦୃଷ୍ଟି କେତେକାଂଶରେ ସାମଗ୍ରିକ ହୋଇଛି ଓ ପରବର୍ତ୍ତୀ ଶତାବ୍ଦୀମାନଙ୍କରେ ଅଧିକରୁ ଅଧିକ ସାମଗ୍ରିକ ହେବାର ସମ୍ଭାବନା ସୃଷ୍ଟି କରିଛି। ପୂର୍ବ ତିନି ଶତାବ୍ଦୀ ଭିତରେ ପଦାର୍ଥର ଏତେ ଗୁରୁତ୍ୱ ଥିଲା ଯେ ତାହା ମୂଳ ବସ୍ତୁ ରୂପେ ବିବେଚିତ ହେଉଥିଲା। ଧରାଯାଇଥିଲା ଯେ ପଦାର୍ଥଙ୍କର ଜଟିଳ ସଂଶ୍ଳେଷଣରୁ ଚେତନା ଜାତ, ଆଦ୍ୟରୁ ଚେତନା ନଥିଲା, କେବଳ ପଦାର୍ଥ ଥିଲା। ଜୈବିକ ବିବର୍ତ୍ତନର ଗୋଟିଏ ସ୍ତରରେ ଚେତନାର ଉଦୟ ହୋଇଛି, ମାତ୍ର ରହସ୍ୟବାଦୀ କହେ ଚେତନା ହେଉଛି ମୂଳ ସତ୍ତା, ପଦାର୍ଥ ନୁହେଁ। ବ୍ରହ୍ମାଣ୍ଡର ଭିତ୍ତି ଓ ସାର ସତ୍ତା ହେଉଛି ଚେତନା। ଏବକାର ବିଜ୍ଞାନ ଏଇ ଆଡ଼କୁ ଢଳିଛି। ବେକନ୍ ଓ ଡେକାର୍ଟ ଆଧୁନିକ ବିଜ୍ଞାନକୁ ଯାନ୍ତ୍ରିକତା ବାଟରେ ମତେଇ ନେଲେ। ପୌରୁଷର ଜୟଧ୍ୱନି ଦେଇ ବିଜ୍ଞାନ ଯାନ୍ତ୍ରିକ ବାଟେ ମାଡ଼ି ଚାଲିଲା। ଜଗତ ଏକ ଯନ୍ତ୍ର, ତାକୁ ଅକ୍ତିଆର କର, ଭୋଗ କର, ପ୍ରକୃତିକୁ ଦାସୀ ପରି ଖଟାଅ, ଏହିସବୁ ଭାବନା ବେକନ୍ଙ୍କ ଲେଖାରେ ଦେଖିବାକୁ ମିଳେ। ପ୍ରକୃତିକୁ ଶୋଷଣ କରିବା ଓ ନାରୀ ନିର୍ଯାତନା ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏପର୍ଯ୍ୟନ୍ତ ମଣିଷ ପ୍ରକୃତିକୁ ଲୁଣ୍ଠନ କରୁଛି, ନାରୀ ନିର୍ଯାତନା ଅବ୍ୟାହତ ରହିଛି, ମାତ୍ର ଏହା ସହିତ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରକୃତିର ସେବା ଯତ୍ନ କରିବା ଦାୟିତ୍ୱ ଇତିମଧ୍ୟରେ ମଣିଷ ଗ୍ରହଣ କଲାଣି, ନାରୀ ଜାଗରଣ ଦ୍ୱାରା ଅନୁପ୍ରାଣିତ ହେଲାଣି। ଖ୍ରୀଷ୍ଟାବ୍ଦ 1970ରୁ ମଣିଷ ଜାତି ଯେପରି ଭାବେ ପରିବେଶ ସଚେତନ ହୋଇଉଠିଛି ଓ ନାରୀ ଜାଗରଣକୁ ସ୍ୱାଗତ କରିଛି, ସେଥିପ୍ରତି ଧ୍ୟାନ ଦେଲେ ଏକ ଚେତନାଗତ ପରିବର୍ତ୍ତନ ହୋଇଛି ବୋଲି କହିହେବ। ପୁଣି କହୁଛୁ, ଏବେ ବି ମଣିଷ ପ୍ରକୃତି ପ୍ରତି ନିର୍ଦ୍ଦୟ ଆଚରଣ କରୁଛି, ନାରୀ ନିର୍ଯାତନା ବନ୍ଦ ହୋଇନାହିଁ, ମାତ୍ର ଏସବୁ ଭିତରେ ଦେଖିହୁଏ ଯେ ଏ ଦୁଇଟିର ବିପରୀତ ଦିଗରେ ସ୍ରୋତ ପ୍ରବାହିତ ହେଲାଣି। ବିପରୀତ ଦିଗରେ ଧାବିତ ଏହି ସ୍ରୋତ 300 ବର୍ଷ ଧରି ଚାଲିଥିବା ପ୍ରକୃତି ଶୋଷଣ ବା ନାରୀ ନିର୍ଯାତନାକୁ ଅଳ୍ପ କେଇ ବର୍ଷ ଭିତରେ ବନ୍ଦ କରିଦେବା ସମ୍ଭବ ନୁହେଁ। ନାରୀ ଜାଗରଣ ଠାରୁ ନାରୀ ଭାବର ଜାଗରଣ ଅନେକ ବଡ଼ କଥା। ନାରୀମାନେ ପୁରୁଷମାନଙ୍କ ସହିତ ସବୁ କ୍ଷେତ୍ରରେ ସମାନ ହେବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ସଂଗ୍ରାମ କରୁଛନ୍ତି। ନାରୀ ପୁରୁଷ କେବଳ ଲିଙ୍ଗ ଦୃଷ୍ଟିରୁ ଅଲଗା, ନଚେତ୍ ସବୁ ଦୃଷ୍ଟିରୁ ସମାନ, ଏପରି ଘଟିବା କିଛି ଶୁଭ କଥା ନୁହେଁ। ନାରୀ ଭାବର ଜାଗରଣ ହେବା ମଣିଷ ପକ୍ଷରେ ଶୁଭଙ୍କର ହେବ। ନାରୀ ଭାବ କ'ଣ? କେତେ ଗୁଡ଼ିଏ ମାନବୀୟ ସଦ୍ଗୁଣ ପୁରୁଷ ଓ ଆଉ କେତେକ ନାରୀର ବୋଲି ପ୍ରାଚୀନ କାଳରୁ ବିବେଚିତ ହୋଇଆସିଛି। ସାହସ, ବୀରତ୍ୱ, ପ୍ରତିଦ୍ୱନ୍ଦ୍ୱିତା ମନୋଭାବ ପୁରୁଷର ସଦ୍ଗୁଣ, ଦୟା, ସେବା, ସହନଶୀଳତା ମନୋଭାବ ହେଉଛି ନାରୀର ସଦ୍ଗୁଣ। କୁହାଯାଏ ଯେ ପୁରୁଷ ପ୍ରଧାନ ନେତ୍ର ଜ୍ଞାନ, ନାରୀ ପ୍ରଧାନ ନେତ୍ର ହେଉଛି ଅନ୍ତର୍ବୋଧ। ଯଦି କୌଣସି ସଭ୍ୟତା କେବଳ ପୁରୁଷ ପ୍ରଧାନ ବା କେବଳ ନାରୀ ପ୍ରଧାନ ସଦ୍ଗୁଣର ବିକାଶ ଦିଗରେ ଯତ୍ନଶୀଳ ହୁଏ, ତେବେ ତାହା ଏକତରଫା ହୋଇଯିବ। ସେହିପରି ଯଦି ଜଣେ ବ୍ୟକ୍ତି କେବଳ ପୁରୁଷ ବା କେବଳ ନାରୀର ସଦ୍ଗୁଣ ଗୁଡ଼ିକର ବିକାଶ ଦିଗରେ ଧ୍ୟାନ ଦିଏ, ତେବେ ସେ ପୂର୍ଣ୍ଣାଙ୍ଗ ମଣିଷ ହୋଇପାରିବ ନାହିଁ। ଜ୍ଞାନ ସାଧନାରେ ଶୀର୍ଷକୁ ଉଠିଥିବା ଅର୍ଥାତ୍ ଅନ୍ତର୍ବୋଧ ନଥିବା ମଣିଷଟି ଅସମ୍ପୂର୍ଣ୍ଣ। ଦୟାଶୂନ୍ୟ ବଡ଼ ବୀର ସମ୍ବନ୍ଧରେ ଏହି କଥା କୁହାଯିବ। ସପ୍ତଦଶ ଶତାବ୍ଦୀରେ ଆଧୁନିକ ବିଜ୍ଞାନର ଅଭ୍ୟୁଦୟ ଠାରୁ ବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧର ଶେଷ ପର୍ଯ୍ୟନ୍ତ ମାନବ ସଭ୍ୟତା ପୁରୁଷ ପ୍ରଧାନ ହୋଇଛି। ଏହି କାଳ ଭିତରେ ମଣିଷ ବୀରଭଜ୍ଞା ବସୁନ୍ଧରା ନୀତିଟିକୁ ମାନି ନେଇଛି। ଭଲ ଭାବେ ବଞ୍ଚିବାକୁ ହେଲେ ପ୍ରକୃତିକୁ ଦାସୀ ଭଳି ଖଟାଅ। ଜଣେ ଲୋଭୀ ନାରୀ ପରି ପ୍ରକୃତି ମଣିଷ ଠାରୁ ଅସରନ୍ତି ଭଣ୍ଡାର ଲୁଚାଇ ରଖିଛି, ତା ଅଣ୍ଟିରୁ ସେ ସବୁ ଛଡ଼ାଇ ଆଣି ନିଜର ପ୍ରାପ୍ୟ ଆଦାୟ କର। ବୀର ପରି ବଞ୍ଚ, ପ୍ରତିଦ୍ୱନ୍ଦ୍ୱିତା କ୍ଷେତ୍ରରେ ଅନ୍ୟମାନଙ୍କୁ ହଟାଅ। ଏହିପରି ଜୀବନାଦର୍ଶରେ ଧୀର ପରିବର୍ତ୍ତନ ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରୁ ଆରମ୍ଭ ହୋଇଛି। ପ୍ରକୃତିର ଭଣ୍ଡାର ଅସରନ୍ତି ନୁହେଁ, ତେବେ କିଛି ସମ୍ପଦ ସେ ତାର ପୁଅ ଝିଅଙ୍କ ପାଇଁ ସାଇତି ରଖିଛି। ପ୍ରକୃତିକୁ ଯଥେଚ୍ଛା ଲୁଣ୍ଠନ କରିବା ଛାଡ଼ି ମଣିଷ ପ୍ରକୃତିକୁ ଏ ଦୃଷ୍ଟିରୁ ଦେଖିବା ଆରମ୍ଭ କରିଛି। ପ୍ରକୃତିକୁ ଲୁଣ୍ଠନ କରିବା ପରିବର୍ତ୍ତେ ପରିବେଶର ଯତ୍ନ ନେବା ଦିଗରେ ମଣିଷ ଆଗଭର ହେଲାଣି। ପ୍ରକୃତି ଆମର ମା,
ମଣିଷର ଏ ଉପଲବ୍ଧି ଅତି ପ୍ରାଚୀନ କାଳରୁ ହୋଇଛି। ଆଧୁନିକ ବିଜ୍ଞାନର ଜାଗରଣ ସହିତ ମଣିଷ ଏ ଉପଲବ୍ଧିକୁ ଏଡ଼ି ଗଲା, ପ୍ରକୃତିକୁ ଦାସୀପଣରେ ଖଟାଇବାକୁ ମନ କଲା। ନିକଟ ଅତୀତରେ ମଣିଷର ଏ ମନୋଭାବର ପରିବର୍ତ୍ତନ ହୋଇଛି। ପରିବେଶ ସଚେତନ ହୋଇ ଉଠୁଥିବା ମଣିଷ ପ୍ରକୃତିକୁ ପୁଣି ଥରେ ମା ରୂପରେ ଫେରିପାଇବା ସ୍ୱାଭାବିକ କଥା। ପ୍ରକୃତିର ଅସରନ୍ତି ଭଣ୍ଡାର କଥାଟିକୁ ବିଶ୍ୱାସ କରିଯାଇ ଅର୍ଥନୀତିଜ୍ଞମାନେ ପ୍ରକୃତି ଭଣ୍ଡାରକୁ ଜୁର କରିବା ପାଇଁ ମଣିଷକୁ ଉତ୍ସାହିତ କଲେ। ଅର୍ଥନୀତିଜ୍ଞମାନଙ୍କର ଆହ୍ୱାନ କ୍ରମେ ମଣିଷର ଅର୍ଥ ଉପାର୍ଜନକୁ ଈଶ୍ୱର ଆସନରେ ବସାଇଲା। ଏହାର ପ୍ରତିବାଦର ସ୍ୱର ଏବେ ଶୁଣାଯାଉଛି। ସ୍ୱର ଉଠାଇଛନ୍ତି ସ୍ମଲ୍ ଇଜ୍ ବ୍ୟୁଟିଫୁଲ୍ ବହିର ସ୍ୱନାମଧନ୍ୟ ଲେଖକ ସ୍କୁମାଚାର। ଏହି ବିଶିଷ୍ଟ ଅର୍ଥନୀତିଜ୍ଞ ଜର୍ମାନୀରେ ଜନ୍ମ ହୋଇଥିଲେ ଓ ଦ୍ୱିତୀୟ ମହାଯୁଦ୍ଧ ପରେ ବ୍ରିଟିଶର ନାଗରିକତ୍ୱ ଗ୍ରହଣ କରିଥିଲେ। ଖ୍ରୀଷ୍ଟାବ୍ଦ 1970 ପରେ ତାଙ୍କର ଛୋଟ ହିଁ ସୁନ୍ଦର ବହିଟି ପ୍ରକାଶ ପାଇଲା। ବହିଟିକୁ ସମାଲୋଚନା କରି ଗାର୍ଡିଆନ୍ କାଗଜ ଏହାକୁ ବୁଦ୍ଧିଷ୍ଟ ଇକୋନୋମିକ୍ସ ବୋଲି କହିଥିଲେ। ପାଶ୍ଚାତ୍ୟ ବିଜ୍ଞାନ ଓ ପ୍ରାଚ୍ୟ ଦର୍ଶନ ମଧ୍ୟରେ ମିଳନର ଏହା ଏକ ଦୃଷ୍ଟାନ୍ତ। ବର୍ତ୍ତମାନ ଯୁଗରେ ଆମେରିକା ପୃଥିବୀର ସବୁଠାରୁ ବିଭବଶାଳୀ ଦେଶ। ଆମେରିକାର ବିଭବ ହିଁ ସେ ଦେଶର ଅର୍ଥନୈତିକ ବ୍ୟବସ୍ଥାର ସଫଳତାର ପ୍ରମାଣପତ୍ର। ମାତ୍ର ସ୍କୁମାଚାର ଦର୍ଶାଇଛନ୍ତି ଯେ ପୃଥିବୀର ସମୁଦାୟ କଞ୍ଚାମାଲର 40% ଆମେରିକାରେ, ଅଥଚ ଲୋକସଂଖ୍ୟା ପୃଥିବୀ ଲୋକସଂଖ୍ୟାର ମାତ୍ର 6%। 6% ଲୋକଙ୍କ ପାଇଁ 40% କଞ୍ଚାମାଲ ବିନିଯୋଗ କରି ଆମେରିକା ତା ନାଗରିକଙ୍କୁ କି ସୁଖ ଓ ସନ୍ତୋଷ ଓ ସଂସ୍କୃତି ଦେଇପାରିଛି? ସୁଖ ସନ୍ତୋଷ ସଂସ୍କୃତି ଇତ୍ୟାଦି ବିଷୟରେ ମୁଣ୍ଡ ଖେଳିବା କ'ଣ ଅର୍ଥନୀତିଜ୍ଞଙ୍କର କାମ? ସ୍କୁମାଚାର ଉତ୍ତର ଦେବେ, ନିଶ୍ଚୟ ଅର୍ଥନୀତିକୁ କେବଳ ଅର୍ଥଭିତ୍ତିକ ନ ରଖି ମୂଲ୍ୟଭିତ୍ତିକ କରିବା ପାଇଁ ସେ ଆହ୍ୱାନ ଦେଇଛନ୍ତି। ସ୍କୁମାଚାର ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ବର୍ମାରେ କିଛି କାଳ ଭ୍ରମଣ କରି ବୌଦ୍ଧ ଧର୍ମ ଦ୍ୱାରା ଉଦ୍ବୁଦ୍ଧ ହୋଇଥିଲେ। ପ୍ରତିଯୋଗିତାମୂଳକ ଅର୍ଥନୀତି ପରିବର୍ତ୍ତେ ଅହିଂସା ଓ ସହଯୋଗିତାମୂଳକ ଅର୍ଥନୀତିକୁ ଗ୍ରହଣ କରିବାକୁ ସେ ଆହ୍ୱାନ କଲେ। ଛୋଟ ହିଁ ସୁନ୍ଦର ବହି ଆକାରରେ 1970 ବାହାରିଥିଲେ ମଧ୍ୟ ପ୍ରବନ୍ଧ ଆକାରରେ 1950-60 ଭିତରେ ପ୍ରକାଶ ପାଇଥିଲା। ଯେଉଁ ସମୟରେ ଟେକ୍ନୋଲୋଜିର ବିକାଶକୁ ଫୁଲମାଳ ପିନ୍ଧାଇ ସର୍ବତ୍ର ସମ୍ବର୍ଦ୍ଧନା ଦିଆଯାଉଥିଲା, ଟେକ୍ନୋଲୋଜିକୁ ବଢ଼ାଇବା ଓ ବିସ୍ତାର କରିବା ପାଇଁ ସମାଜ ମହା ଉତ୍ସାହରେ ମାତି ଯାଉଥିଲା, ସେତିକିବେଳେ ପ୍ରାକୃତିକ କଞ୍ଚାମାଲ ଅସରନ୍ତି ନୁହେଁ ଚେତାଇ ଟେକ୍ନୋଲୋଜି ଉପରେ ଅଙ୍କୁଶ ପ୍ରୟୋଗ ପ୍ରତି ସ୍କୁମାଚାର ଦୃଷ୍ଟି ଆକର୍ଷଣ କରିଛନ୍ତି। ସେ 2 କଥା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରଥମତଃ ଟେକ୍ନୋଲୋଜି ଯାନ୍ତ୍ରିକ ହେବା ପରିବର୍ତ୍ତେ ମାନବୀୟତାର ସ୍ପର୍ଶ ପାଇବା ଏକାନ୍ତ ଆବଶ୍ୟକ। ଦ୍ୱିତୀୟରେ ଅର୍ଥନୀତି ସୁସ୍ଥ ପରିବେଶ ପ୍ରତି ଧ୍ୟାନ ଦେବା ଉଚିତ। ପୃଥିବୀର ନ୍ୟୁକ୍ଲିୟର ରିଆକ୍ଟରମାନଙ୍କରେ ବ୍ୟବହୃତ ତେଜସ୍କ୍ରିୟ ପଦାର୍ଥ ତ ସହଜେ ବିପଦଜନକ, ଏସବୁ ବ୍ୟବହାର କରିବା ପରେ ମିଳୁଥିବା ନ୍ୟୁକ୍ଲିୟର ମଳ ମଧ୍ୟ କମ୍ ବିପଦଜନକ ନୁହେଁ। ଏହି ନ୍ୟୁକ୍ଲିୟର ମଳ ପୃଥିବୀକୁ ଭୟଙ୍କର ବିପଦ ଡାକି ଆଣିବ। ଏସବୁ ଦୃଷ୍ଟିରୁ ପରିବେଶ ବିଜ୍ଞାନ ସବୁ ଅର୍ଥନୀତିଜ୍ଞ ପାଇଁ ବାଧ୍ୟତାମୂଳକ ବିଷୟ ହେବାର ଆବଶ୍ୟକତା ଉପରେ ସେ ଗୁରୁତ୍ୱ ଦେଇଥିଲେ। ଆମେରିକାର ସମାଜ ଖଟିବା, ଲାଭ କମେଇବା ଓ ପାର୍ଥିବ ସମୃଦ୍ଧିର ପିଛା ପଡ଼ିଛି। ଯଥାସମ୍ଭବ ଅଧିକ ଆୟ କରିବା ଲୋକଙ୍କର ଜୀବନର ପ୍ରଧାନ ଲକ୍ଷ୍ୟ ହୋଇଛି। ଯିଏ ଯେତେ ପ୍ରକାର ନୂଆ ଓ ଦାମୀ ଆସବାବପତ୍ର କିଣିପାରିଲା ସିଏ ସେତେ ଉଚ୍ଚମାନର ଜୀବନ ବଞ୍ଚୁଛି ବୋଲି ଧରି ନିଆଯାଏ। ସ୍କୁମାଚାର ଆମେରିକାକୁ ସମାଲୋଚନା କରି ଏକଥା କହିଥିଲେ ମଧ୍ୟ ଉଣା ଅଧିକେ ସବୁ ଦେଶର ଏହି ମୂଲ୍ୟବୋଧ ଦ୍ୱାରା ପରିଚାଳିତ। ଏହି ଅର୍ଥନୈତିକ ଅର୍ଥନୀତିର ଦର୍ଶନକୁ ସଂଶୋଧନ କରି ସ୍କୁମାଚାର ଅର୍ଥନୀତିକୁ ମାନବୀୟ ମୂଲ୍ୟବୋଧ ଉପରେ ପ୍ରତିଷ୍ଠା କରିବାକୁ ଚାହିଁଛନ୍ତି। ଜୀବନର ମୂଲ୍ୟ ଏକାବେଳକ ଅର୍ଥ ନିର୍ଭର ହୋଇନଥିଲେ ମଧ୍ୟ ଏହାର ମୂଲ୍ୟାୟନ ଅର୍ଥ ସର୍ବସ୍ୱ ହୋଇଛି। ପ୍ରଚଳିତ ବସ୍ତୁବାଦୀ ଅର୍ଥନୈତିକ ସିଷ୍ଟମରେ ଜଣେ ବ୍ୟକ୍ତି ହାରାହାରି ଯେତିକି ଗ୍ରାସ କରୁଛି ତାହା ହିଁ ଜାତିର ଜୀବନଯାପନର ମାନଦଣ୍ଡ। ତେଣୁ ପ୍ରଚୁର ଉତ୍ପାଦନ କରି ହାରାହାରି ଗ୍ରାସ ପରିମାଣ ବଢ଼ାଉଥିବା ଦେଶର ଅର୍ଥନୈତିକ ସମୃଦ୍ଧି ସ୍ୱୀକୃତ। ଏହି ବସ୍ତୁବାଦୀ ଅର୍ଥନୀତିର ମାପକାଠି ବ୍ୟତୀତ ବୌଦ୍ଧ ଅର୍ଥନୀତିର ମାପକାଠି ରହିଛି। ବୌଦ୍ଧ ଅର୍ଥନୀତି ଉତ୍ପାଦନ ବୃଦ୍ଧି ଓ ହାରାହାରି ଗ୍ରାସ ବୃଦ୍ଧିକୁ ସମ୍ପୂର୍ଣ୍ଣ ଅସ୍ୱୀକାର କରେ ନା, ମାତ୍ର ଏହା ସାଙ୍ଗକୁ ମଣିଷ ଠିକ୍ ପଥରେ ଚଳୁଛି କି ନା, କେତେଦୂର ମଧ୍ୟମ ପନ୍ଥା ଅବଲମ୍ବନ କରିବାକୁ ସମର୍ଥ ହୋଇଛି, ବୌଦ୍ଧ ଅର୍ଥନୀତିରେ ଏହି କଥା ମପାଯାଏ। ବର୍ତ୍ତମାନର ଅର୍ଥନୀତି 19 ଶତାବ୍ଦୀର ବୈଜ୍ଞାନିକ ବିଶ୍ୱାସ ଉପରେ ନିର୍ଭରଶୀଳ ହୋଇଥିବାରୁ ସାମ୍ପ୍ରତିକ ସମସ୍ୟାର ସମାଧାନ ଦିଗରେ ଅସମର୍ଥ। ଖଣ୍ଡିତ ଦୃଷ୍ଟିକୋଣ ଓ ମୂଲ୍ୟବୋଧ ବିବର୍ଜିତ ଆଧୁନିକ ଟେକ୍ନୋଲୋଜି ମଣିଷର ସବୁ ଦୁର୍ଦ୍ଦଶା ପାଇଁ ଦାୟୀ।
ଆଧୁନିକ ଟେକ୍ନୋଲୋଜି ମଣିଷକୁ ଆନନ୍ଦ ପାଇଲା ଭଳି ସୃଜନାତ୍ମକ କର୍ମରୁ ବଞ୍ଚିତ କରିଛି। ଟେକ୍ନୋଲୋଜି ଭିତ୍ତିକ ଅର୍ଥନୀତିକୁ ପରିହାର କରି ପରିବେଶ ଭିତ୍ତିକ ଅର୍ଥନୀତିକୁ ଗ୍ରହଣ କରିନେବା ପାଇଁ ସ୍କୁମାଚାର ଆହ୍ୱାନ କରନ୍ତି। ଏହି ନୂଆ ଅର୍ଥନୀତି ମଣିଷର ମୂଲ୍ୟକୁ ସର୍ବତ୍ର ସ୍ୱୀକାର କରେ। ଛୋଟ ଆକାରରେ ନିଜ ଅକ୍ତିଆରରେ ରଖି ସମ୍ଭାଳି ପାରିବା ଭଳି ଯୋଜନାମାନଙ୍କୁ କେବଳ ମଣିଷ ହାତକୁ ନେବା ଦରକାର, କାରଣ ଛୋଟ ହିଁ ସୁନ୍ଦର। ଏଇଠି ଶେଷ ହେଲା ଛୋଟ ହିଁ ସୁନ୍ଦର ପ୍ରବନ୍ଧ। ଏହି ଛୋଟ ହିଁ ସୁନ୍ଦର ପ୍ରବନ୍ଧଟି ଲେଖକ ଶରତ କୁମାର ମହାନ୍ତିଙ୍କର ଏକ ଚର୍ଚ୍ଚିତ ପ୍ରବନ୍ଧ। ତାଙ୍କର ଆଧୁନିକତାର ରୂପରେଖ ପ୍ରବନ୍ଧ ସଂକଳନରେ ସ୍ଥାନିତ ଏହି ରଚନାଟିରେ ବିଜ୍ଞାନର ଅତ୍ୟଧିକ ଯାନ୍ତ୍ରିକତା ଓ ବସ୍ତୁବାଦିତା କିଭଳି ପୃଥିବୀ ପାଇଁ କ୍ଷତିକାରକ ତାହା ଦର୍ଶାଇ ଦିଆଯାଇଛି। ବିଜ୍ଞାନ ଓ ରହସ୍ୟବାଦର ସମନ୍ୱୟରେ ପ୍ରଗତି ସମ୍ଭବ ହୋଇପାରିବ ବୋଲି ଲେଖକ ଯୁକ୍ତି ମାଧ୍ୟମରେ ଉପସ୍ଥାପନ କରିଛନ୍ତି। ମଣିଷର ଆବଶ୍ୟକତା ଅନୁସାରେ ଅଳ୍ପ ଯନ୍ତ୍ରପାତି ଦ୍ୱାରା ପରିମିତ ବିକାଶ ମଧ୍ୟରେ ବଞ୍ଚିବା ଦରକାର। ଦ୍ରୁତ ଓ ଅତ୍ୟଧିକ ବିକାଶ ନିଆଁରେ ପ୍ରକୃତିକୁ ଧ୍ୱଂସ କରିଦେଇ ଭବିଷ୍ୟତ ଅନ୍ଧକାର କରିବା ବିଜ୍ଞାନର ଲକ୍ଷଣ ହେଉ। ଭୋଗବାଦୀ ଅର୍ଥନୀତି ବଦଳରେ ପରିବେଶ ଭିତ୍ତିକ ଓ ମାନବୀୟ ମୂଲ୍ୟବୋଧ ଯୁକ୍ତ ଅର୍ଥନୀତି ବିଶ୍ୱ ପାଇଁ ଶୁଭଙ୍କର ହେବ। ପୂର୍ବରୁ ଗତ 3 ଶତାବ୍ଦୀ ଧରି ଆଧୁନିକ ବିଜ୍ଞାନ କେବଳ ପଦାର୍ଥକୁ ଯେଉଁ ଗୁରୁତ୍ୱ ଦିଆଆସୁଥିଲା ତାହା 20 ଶତାବ୍ଦୀର ଆରମ୍ଭରେ ପରିବର୍ତ୍ତିତ ହେବା ଏକ ଭଲ ଲକ୍ଷଣ ବୋଲି ଲେଖକଙ୍କର ମତ। ରହସ୍ୟବାଦର ଚେତନାକୁ ଗୁରୁତ୍ୱ ଦେବାକୁ ଆରମ୍ଭ କରିବା ଦ୍ୱାରା ବିଜ୍ଞାନର ଗତି ପରିବର୍ତ୍ତିତ ହୋଇଛି। ବ୍ରିଟିଶ ଅର୍ଥନୀତିଜ୍ଞ କୁମାଚାରଙ୍କ ଦ୍ୱାରା ପ୍ରକାଶିତ ସ୍ମଲ୍ ଇଜ୍ ବ୍ୟୁଟିଫୁଲ୍, ଯାହାକି 1973 ମସିହାରେ ପ୍ରକାଶିତ ହୋଇଥିଲା, ଏଇ ଯୋଉ ପ୍ରସିଦ୍ଧ ଗ୍ରନ୍ଥଟିର ଅବଲମ୍ବନରେ ରଚିତ ଛୋଟ ହିଁ ସୁନ୍ଦର ଏହି ପ୍ରବନ୍ଧଟି ଅତ୍ୟଧିକ ଟେକ୍ନୋଲୋଜି ବ୍ୟବହାରର କୁପରିଣତି ସମ୍ପର୍କରେ ପାଠକକୁ ସୂଚାଇ ଦିଏ।